କଟକରେ ବେଫିକର ଜମି ଦଲାଲ ମାଲିକଙ୍କ ଅଜାଣତରେ ବିକ୍ରି ହୋଇଯାଉଛି ଜମି। ସରକାରୀ କର୍ମଚାରୀ ବନୁଛନ୍ତି ଦଲାଲଙ୍କ ହାତ ବାରିସି। ଅର୍ଗସ ନ୍ୟୁଜ୍ ହାତରେ ଜମି ଦୁର୍ନୀତିର ବଳିଷ୍ଠ ପ୍ରମାଣ। ବାଣିଜ୍ୟ ନଗରୀ କଟକରେ ଦଲାଲ ଦୁର୍ନୀତିଖୋର ବାବୁଙ୍କ ମେଳି ଟଙ୍କା ଲୋଭରେ ସରକାରୀ ଆଇନର ଗଳା ଚିପୁଛନ୍ତି ସବ୍ ରେଜିଷ୍ଟ୍ରାର ଓ ତହସିଲଦାର କାର୍ଯ୍ୟାଳୟର କିଛି କର୍ମଚାରୀ। ଚକ୍ରାନ୍ତ କରି ଜମି ମାଲିକଙ୍କ ଅଜାଣତରେ ବିକ୍ରି କରିଦେଉଛନ୍ତି ଜମି। ଅର୍ଗସ ହାତରେ ଲାଗିଛି ଏହାର ବଳିଷ୍ଠ ପ୍ରମାଣ। ଇଞ୍ଜିନିୟରିଂ କଲେଜର ଅବସରପ୍ରାପ୍ତ ଶିକ୍ଷକ ଚାଉଳିଆଗଞ୍ଜ ବାସିନ୍ଦା ନିହାର ରଞ୍ଜନ ସେନାପତିଙ୍କ ଅଜାଣତରେ ତାଙ୍କର 106 ଡିସିମିଲ୍ ଜାଗାକୁ କେହି ଜଣେ ଜମି ଦଲାଲ ବିଶ୍ୱଜିତ ଦାସ ନାମକ ବ୍ୟକ୍ତିଙ୍କୁ 48 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି। ଜମି ମାଲିକ ଇସି କାଢ଼ିବା ପରେ ଦୁର୍ନୀତି ହୋଇଥିବା ଜାଣିବାକୁ ପାଇଥିଲେ। ଦଲାଲ ଜଣଙ୍କ ନିହାର ରଞ୍ଜନ ସେନାପତିଙ୍କ ନାଁ ବ୍ୟବହାର କରି ନିଜ ଫଟୋ ଲଗାଇ ଜମି ବିକ୍ରି କରିଥିବା ଜମି ଦଲିଲରୁ ସ୍ପଷ୍ଟ ଜଣାପଡ଼ିଛି। ଗତ 19-6-24 ତାରିଖ ଦିନ କିଏ ଜଣେ ଜାଲିଆତିକରେ ସେ ଜାଗାକୁ ବିକି ଦେଇଛି ମୋ ଅଜଣତରେ। ମୁଁ ଏ ବିଷୟରେ ଚାଳିଆଗଞ୍ଜ ଥାନା ଭାରପ୍ରାପ୍ତ ଅଧିକାରୀ ତହସିଲଦାର କଟକ ଏବଂ ସବ୍ରେଜିଷ୍ଟ୍ରାର କଟକଙ୍କୁ ଅଭିଯୋଗ କରିଛି, IGRକୁ ମଧ୍ୟ କହିଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ମିଳୁ। ମୋ ଜାଗା ମୋ ନାଁରେ ଲିଟିଗେସନ୍ କରି ମୋତେ ହସ୍ତାନ୍ତର କରନ୍ତୁ କାଗଜପତ୍ର। ଜମି ହଡପ ଘଟଣା ସାମ୍ନାକୁ ଆସିବା ପରେ ଏବେ ତହସିଲ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର କର୍ମଚାରୀଙ୍କ ଉପରେ ଅଙ୍ଗୁଳି ଉଠିଛି। ଜାଲିଆତି କରି ଦଲାଲ ଜଣଙ୍କ ପ୍ରକୃତ ମାଲିକଙ୍କ ଜମି କିପରି ପଞ୍ଜୀକରଣ କରିନେଉଛନ୍ତି, ଜମି ବିକ୍ରେତା ଓ କ୍ରେତାଙ୍କ ସଠିକ୍ ଡକ୍ୟୁମେଣ୍ଟ ଯାଞ୍ଚ ହେଉନାହିଁ କାହିଁକି, ଏପରି ଘଟଣା ସାମ୍ନାକୁ ଆସିବା ପରେ ଯାଞ୍ଚ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଅତିରିକ୍ତ ଜିଲ୍ଲାପାଳ। ସେଟା ତ ନିଶ୍ଚିତ ଭାବରେ ଯଦି ଯାଞ୍ଚ ନ କରିକି ହେଇଥିବ ସେଟା ତ ମାନେ ଯାଞ୍ଚର ନିୟମ ହେଲା ହିଁ ଯାଞ୍ଚ, ଯଦି ନ କରିଥିବ ତାହେଲେ ସେଟା ଆଇନ ବହିର୍ଭୂତ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଯିଏ ନ କରିଥିବ ଯଦି ଏ ଜିନିଷ ସେ ନିଶ୍ଚିତ ଭାବରେ ବେଆଇନ ହେଇଛି, ମାନେ ସେ ତା ନିଜ କର୍ତ୍ତବ୍ୟ କରିନି, ମାନେ ସେ ହିଁ ଦଣ୍ଡ ନିଶ୍ଚିତ ହିଁ ପାଇବ। ଜମି ଜାଲିଆତି କାରନାମା କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ପ୍ରକୃତ ଜମି ମାଲିକ। ଦଲାଲଙ୍କ ଚକ୍ରାନ୍ତର ଶିକାର କଟକରେ କେବଳ ଜଣେ ନା ଏକାଧିକ ବ୍ୟକ୍ତି ଅଛନ୍ତି, ଏନେଇ ତଦନ୍ତର ଆବଶ୍ୟକତା ଥିବା କଟକବାସୀ କହିଛନ୍ତି। ପିପିଲିରୁ ଦୁର୍ଗାମାଧବ ପରିଡ଼ା ଓ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।